ହ୍ୟାଲୋ, ହାଇ ଗାଏଜ୍। ମୁଁ ଆଜି ଗୋଟେ ଘଞ୍ଚ ଜଙ୍ଗଲକୁ ଯାଇଅଛି। ଏଇ ଯେଉଁ ଆପଣମାନେ ଦେଖୁଛନ୍ତି, ଏହି ଜଙ୍ଗଲଟା କନ୍ଧମାଳ ଡିଷ୍ଟ୍ରିକ୍ଟର ବାଲିଗୁଡ଼ା ବ୍ଲକ ଆଉ ବାରଖମା ପଞ୍ଚାୟତର ବହୁତ ବଡ଼ ଜଙ୍ଗଲ ଅଟେ। ଆଉ ଦେଖିବାକୁ ତ ଏଇଟା ପୁରା ପଡ଼ିଆ ପରି ଦେଖାଯାଉଛି। ଏଇଟା ପଡ଼ିଆ ନୁହଁ, ଏଇଟା ଗୋଟେ ଓ ବାସ୍ ସେମିତି ଭାବି ନିଅନ୍ତୁ ଆପଣମାନେ, ଏଇଟା ଗୋଟେ ପଡ଼ିଆ। କିନ୍ତୁ ଏଇଠି ଏଟେ ଏଇଟା ଏଇ ଯେଉଁ ପଡ଼ିଆ ଦେଖୁଛନ୍ତି, ଏଇଟା ଗାଁ ପାଖର ପଡ଼ିଆ ନୁହଁ, ଏଇଟା ଗୋଟେ ବହୁତ ବଡ଼ ଜଙ୍ଗଲ ଭିତରେ। ତ ଫରେଷ୍ଟ ଡିପାର୍ଟମେଣ୍ଟ ଏଇ ଜଙ୍ଗଲକୁ ଦେଖିବା ପରେ, ଫରେଷ୍ଟ ଡିପାର୍ଟମେଣ୍ଟ ଏହି ଜଙ୍ଗଲକୁ ଦେଖିବା ପରେ, ଏହି ଜାଗା ଦେଖିବା ପରେ ସେ ଗୋଟେ ମନ ମନୋନୀତ କଲା ଯେ, ଗୋଟେ ନିଷ୍ପତ୍ତି କଲା ଯେ ଏହି ଜାଗାରେ ଶାଗୁଆନ ଗଛଟା ଲଗାଇବା ବୋଲିକି। ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ତ ଆଦିବାସୀ ଲୋକମାନଙ୍କୁ ଏପରି ଭୁଆଁ ବୁଲେଇ ଅଛି ଫରେଷ୍ଟ ଡିପାର୍ଟମେଣ୍ଟ। ସେମାନେ କିଛି ଜାଣନ୍ତି ନାହିଁ ବୋଲି ସେମାନଙ୍କର ମନକୁ ଡାଇଭର୍ଟ କରିଦେଇକି ଏଇ ଜାଗାରେ ଶାଗୁଆନ ଗଛ ଲଗାଇଛି। ଏଇ ସାନ ସାନ ଦେଖୁଛନ୍ତି, ଏଇଟା ସବୁ ଶାଗୁଆନ ଗଛ ଯାକ। କିନ୍ତୁ ବାସ୍ତବରେ ମୁଁ ଶାଗୁଆନ ଗଛ ଲଗାଇବା ଦ୍ୱାରା କ'ଣ ଅସୁବିଧା ହେଉଛି ଆଉ କ'ଣ କ୍ଷତି ହେଉଛି, ଆପଣମାନେ ଦେଖିପାରୁଛନ୍ତି। ଏଇ ତଳେ ତଳେ ଦେଖନ୍ତୁ, ଏଇ ଯେ ପୂର୍ବପୁରୁଷରେ ମାନେ ଶାଗୁଆନ ଗଛ ଲଗାଇବା ପୂର୍ବରୁ ଏହି ଜାଗାରେ ବହୁତ ଘାସ ଉଠୁଥିଲା ଆଉ ବହୁତ ଘାସ ଉଠୁଥିଲା। ସବୁ ଗୋରୁମାନେ ଆସି ଏଠି ଚରୁଥିଲେ କି। ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ମୁଁ ଆଜି ବର୍ତ୍ତମାନ ଆମର ନିଜର ଗୋରୁ ଖୋଜିବା ପାଇଁ ମୁଁ ଆଜି ଏଇ ଜଙ୍ଗଲକୁ ଆସିଥିଲି କି ଦେଖିଲି। ମାନେ ମୁଁ ଆଜିକୁ 10 ବର୍ଷ ହବ ମୁଁ ଏଇ ଜାଗାକୁ ଆସିନଥିଲି। 10 ବର୍ଷ ପୂର୍ବେ ଏଇ ଜାଗାରେ ବହୁତ ଘାସ ଉଠୁଥିଲା ଆଉ ଏତେ ଘାସ ଉଠୁଥିଲା ଯେ ଏଇଠି ଅନେକ ଗାଈ ଗୋରୁ ଚରୁଥିଲେ। କିନ୍ତୁ ଏଇଠି ଆଜି ଦେଖିବାକୁ ପାଉଛୁ ଆମେ, ଏହି ଜାଗାରେ ଯୋଉଠି ଘାସ ଉଠୁଥିଲା, ସେଇଠି ଗୋଟେ ମାନେ ଶୁଖିଲା ଘାସ ହେଲେ ନାହିଁ। କଞ୍ଚା କଞ୍ଚା ଘାସ ହେବାର ତ ଦୂରର କଥା, କିନ୍ତୁ ଶୁଖିଲା ଘାସ ଗୋଟେ ନାହିଁ। କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟ ଏତେ ଏତେ ତଳକୁ ଖସିଗଲା। ଫରେଷ୍ଟ ଡିପାର୍ଟମେଣ୍ଟ କେବଳ ମନୁଷ୍ୟମାନଙ୍କର ଚିନ୍ତା କରୁଛି, କିନ୍ତୁ ଗୋରୁମାନଙ୍କର ସେ ଚିନ୍ତା କରୁନାହିଁ। ଯଦି ଗୋରୁମାନଙ୍କର ଯଦି ଚିନ୍ତା କରିଥାନ୍ତା, ଆଜି ଯୋଉ ଗଛ ଲଗେଇବା ଦ୍ୱାରା ଗଛ ତଳେ ଘାସ ଉଠିଥାନ୍ତା, ସେଇ ଗଛ ଲଗେଇକିରି ଏଇ ଜଙ୍ଗଲକୁ ଭରପୁର କରିଦେଇଥାନ୍ତା। ଆଉ ଜୀବଜନ୍ତୁ ପଶୁପକ୍ଷୀ, ଜୀବଜନ୍ତୁ ପଶୁପକ୍ଷୀ ସମସ୍ତ ମନୁଷ୍ୟ ବଞ୍ଚିବା ସହିତ ପଶୁପକ୍ଷୀ ମଧ୍ୟ ସମସ୍ତ ବଞ୍ଚି ପାରିଥାନ୍ତେ। ସମସ୍ତ ଜୀବଜନ୍ତୁ ଏଇଠି ଖିଆ ପିଆ କରିକି ବଞ୍ଚିଥାନ୍ତେ। ଅନେକ ପୋକ ବଞ୍ଚିଥାନ୍ତେ, ଅନେକ ମାଛି ବଞ୍ଚିଥାନ୍ତେ, ଅନେକ ଅନେକ ଜୀବଜନ୍ତୁ ବଞ୍ଚିଥାନ୍ତେ। ଯେଉଁ ଯିଏ ଯେଉଁ ଯେଉଁ ଜଙ୍ଗଲ ଜନ୍ତୁ ମଧ୍ୟ ଯେଉଁ ଘାସ ଖାଇବ, ସେ ଜଙ୍ଗଲ ଜନ୍ତୁ ମଧ୍ୟ ଏଠି ଘାସ ଖାଇକିରି ବଞ୍ଚି ପାରିଥାନ୍ତା। ମୋର ପ୍ରିୟ ଭାଇ ଭଉଣୀମାନେ, ବହୁତ ବହୁତ ସେୟାର କରନ୍ତୁ ଏହି ଭିଡ଼ିଓକୁ। ଆଉ କେବେ ଫରେଷ୍ଟ ଡିପାର୍ଟମେଣ୍ଟ କେବେ ପ୍ରୟାସ ବି ନ କରୁ କି ପ୍ରତ୍ୟେକ ଗାଁରେ, ପ୍ରୟାସ ବି ନ କରୁ କି ପ୍ରତ୍ୟେକ ଗାଁରେ ଶାଗୁଆନ ଗଛ ଲଗାଇବା ପାଇଁ। ଶାଗୁଆନ ଗଛ ବ୍ୟତୀତ ଅନ୍ୟ କୌଣସି ଗଛ ଲଗାଇଲେ ବହୁତ ଭଲ ହେବ। ଶାଗୁଆନ ଗଛ ଲଗାଇବା ଦ୍ୱାରା ବହୁତ କ୍ଷତି ହେଇଯାଉଛି। ବହୁତ ମନୁଷ୍ୟ ଏ ଗଛ କାଟିକି ଏଟା ଗଛ କାମରେ ଲଗାଇ ପାରେ ଆଉ ତାର କିଛି ଲାଭବାନ ହେଇପାରେ। କିନ୍ତୁ ଏ ମନୁଷ୍ୟ ସିନା ଲାଭ ହେଇପାରିବ, କିନ୍ତୁ ଏଇ ଯୋଉ ଏଇ ଜାଗାରେ ଯେଉଁ ପଶୁପକ୍ଷୀ ମାନେ ଆହାର ଭୋଜନ କରିକି ସେମାନେ ବଞ୍ଚୁଥିଲେ, ସେମାନେ ଆଜି ଗୋଟେ କଡ଼ିଟିଏ ମଧ୍ୟ ଖାଇବାକୁ ପାଉନାହାନ୍ତି। ବହୁତ କଷ୍ଟକର। ମୋତେ ଆଜି ବହୁତ ଦୁଃଖ ଲାଗିଲା ଏହି ଦୃଶ୍ୟକୁ ଦେଖିବା ପରେ। ମୋତେ ଏହି ଦୃଶ୍ୟକୁ ଦେଖିବା ପରେ ମୁଁ ମନେ ମନେ ଚିନ୍ତା କଲି, ନିଶ୍ଚିନ୍ତ ଭାବରେ ଏଇ ଜାଗାରେ ମୁଁ ଗୋଟେ ଭିଡ଼ିଓ ବନେଇବି ଆଉ ସମସ୍ତ ପବ୍ଲିକ ଆଖିରେ ମୁଁ ଗୋଟେ ପଠେଇବି। କିନ୍ତୁ ସେ ଫରେଷ୍ଟ ଡିପାର୍ଟମେଣ୍ଟ କେବେ ବି ପ୍ରୟାସ ନ କରୁ, କେଉଁ ଗାଁରେ ମଧ୍ୟ ଏହିପରି ନ କରୁ ଆଉ ଶାଗୁଆନ ଗଛ ନ ଲଗାଇ କୌଣସି ଫଳ ଗଛ ଲଗାଇଦେଲେ, କୌଣସି ଫଳ ଗଛ ଯଦି ଲଗାଇ ଦିଅନ୍ତା, ତେବେ ସେ ଫଳ ମନୁଷ୍ୟ ଖାଇବା ସଙ୍ଗେ ସଙ୍ଗେ ବିଭିନ୍ନ ପଶୁ ପକ୍ଷୀ ମଧ୍ୟ ଖାଇକିରି ସେଟା ବଞ୍ଚି ଯାଆନ୍ତେ ଆଉ ତହିଁରୁ ଅନେକ ଗଛ ଜାତ ହେଇଯାଇଥାନ୍ତା, ଅନେକ ଗଛ ଜାତ ହେଇଥାନ୍ତା ଆଉ ଘାସ ମଧ୍ୟ ତା ତଳେ ଉଠି ପାରିଥାନ୍ତା। ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ନିଶ୍ଚିନ୍ତ ଭାବରେ ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ଯେପରି ଅନ୍ୟ ଜାଗାରେ ଏପରି କାର୍ଯ୍ୟ ନ କରୁ, ସେଥିପାଇଁ ପ୍ରତ୍ୟେକ ଲୋକ ଜାଣିବା ଆବଶ୍ୟକତା ଅଛି।